ଆଜି ଆମେ ଦେଖିବା ପୂର୍ଣ୍ଣାଙ୍କଗୁଡ଼ିକ ସମ୍ବନ୍ଧିତ କିଛି ଉଦାହରଣ କୌଣସି ବ୍ୟାଙ୍କରେ ରସିକା ନିଜ ବ୍ୟାଙ୍କ ଖାତାରେ ଶହେ ଟଙ୍କା ଜମା କଲା କିନ୍ତୁ ଖାତାରେ ଅପର୍ଯ୍ୟାପ୍ତ ରାଶି ରଖିବା କାରଣରୁ ଦଣ୍ଡସ୍ୱରୂପ ବ୍ୟାଙ୍କ ପାଞ୍ଚ ଟଙ୍କା ବାହାର କରିଦେଲା ରସିକା ଦ୍ଵାରା ବ୍ୟାଙ୍କରେ ଜମା କରିଥିବା ରାଶି ଏବଂ ବ୍ୟାଙ୍କ ଦ୍ୱାରା ବାହାର କରାଯାଇଥିବା ରାଶିକୁ ପୂର୍ଣ୍ଣାଙ୍କରେ ବ୍ୟକ୍ତ କର ବ୍ୟାଙ୍କ ଖାତାରେ ଧନରାଶି ଜମା କରିବା ଏବଂ ବ୍ୟାଙ୍କ ଖାତାରୁ ଧନରାଶି ବାହାର କରିବା ଦୁଇଟି ବିପରୀତ ପରିସ୍ଥିତି ସାଧାରଣତଃ ଆମେ ଜମା କରାଯାଉଥିବା ରାଶିକୁ ଯୁକ୍ତ ଚିହ୍ନ ଦ୍ଵାରା ଏବଂ ବାହାର କରାଯାଉଥିବା ରାଶିକୁ ବିଜୁକ୍ତ ଚିହ୍ନ ଦ୍ଵାରା ବ୍ୟକ୍ତ କରୁ ଏହିପରି ଜମା କରାଯାଉଥିବା ରାଶି ବ୍ୟକ୍ତ କରାଯିବ ଯୁକ୍ତ ଶହେ ଦ୍ଵାରା ବାହାର କରାଯାଇଥିବା ରାଶି ବ୍ୟକ୍ତ କରାଯିବ ବିଯୁକ୍ତ ପାଞ୍ଚ ଦ୍ଵାରା ଉଦାହରଣ ଦୁଇ ଏକ ସ୍ପ୍ରିଙ୍ଗର ଦୁଇ ପ୍ରାନ୍ତକୁ ଟାଣି ବିସ୍ତାରିତ କରିବା ଦ୍ଵାରା तार लम्बा दस सेन्टिमिटर बढे एवं दुई प्रान्तको दबाई छोट कले स्प्रिङ र लम्बा पाँच सेन्टिमिटर कम हुँ कम लम्ब कम्बा लम्बको सठिक चिह्न रेखा रे व्यक्त कर बढिति लम्ब एवं कम हुम्ब उभय विपरीत अटे साधारणत आमे वृद्धिको जुक्त चिह्न विजुक्त वियुक्त द्वारा व्यक्त गरि এই প্রকারে স্প্রিংর বড়ি বা লম্ব যুক্ত দশ দ্বারা ব্যক্ত করা এবং কমিটি লম্ব বিযুক্ত পাঁচ সেটিমিটর দ্বারা ব্যক্ত করা সংখ্যারেখার এই পূর্ণাঙ্কু বা ইস ব্যক্তি আমি প্রথমে এক এবং তা কিছু বিন্দু অঙ্কন করা এমধ্যে কিন্দুক শূন্য নাম দেওয়া চাল যুক্ত দশক সংখ্যারেখার ব্যক্ত করা

ସେହିପରି ବିଯୁକ୍ତ ପାଞ୍ଜିକୁ ସଂଖ୍ୟାରେଖାରେ ବ୍ୟକ୍ତ କରିବା ପାଇଁ ସୁନୁର ବାମ ପଟରେ ପାଞ୍ଚପାଦ ଯିବା ଏବଂ ଏହି ପ୍ରକାରେ ବିଯୁକ୍ତ ପାଞ୍ଜେ ବ୍ୟକ୍ତ କରିବା ଉଦାହରଣ ତିନି

ଏବଂ ବାହାର କର ଯେ ଏହି ପ୍ରତିଯୋଗିତାରେ ବିଜୟୀ କିଏ ହୋଇଥିବ କୌଣସି କ୍ରମର ବ୍ୟବସ୍ଥିତ କରିବା ପାଇଁ ଆମକୁ ସମୀର ନୟନା ରେଶ୍ମା ଏବଂ ଦିନେଶର ପଏଣ୍ଟଗୁଡ଼ିକର ତୁଳନା କରିବାକୁ ହେବ ସେଥିପାଇଁ ଆସ ସମସ୍ତ ପଏଣ୍ଟଗୁଡ଼ିକୁ ସଂଖ୍ୟାରେଖାରେ ବ୍ୟକ୍ତ କରିବା ଆମେ ବିଯୁକ୍ତ ସାଥିକୁ ସଂଖ୍ୟାରେଖାରେ ସୁନୁର ବାମ ପଟରେ ସାତ ପାଦ ଦୂରତାରେ ବିଯୁକ୍ତ ବାହାରକୁ ସଂଖ୍ୟାରେଖାରେ ସୁନୁର ବାମ ପଟରେ ବାର ପାଦ ଦୂରତାରେ ଦୁଇକୁ ସଂଖ୍ୟାରେଖାରେ ଶୂନୁର ଡାହାଣ ପଟରେ ଦୁଇ ପାଦ ଦୂରତାରେ ଏବଂ ଚାରିକୁ ସଂଖ୍ୟାରେଖାରେ ଶୂନର ଡାହାଣ ପଟରେ ଚାରି ପାଦ ଦୂରତାରେ ବ୍ୟକ୍ତ କରିବା ଯେପରିକି ତମେ ଦେଖିପାରୁଛ ବିଯୁକ୍ତ ବାର ସବୁଠାରୁ ବାମରେ ଅଛି ତେଣୁ ଏହା ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ଛୋଟ ତାପରେ ଡାହାଣକୁ ଚାଲ ଏଠାରେ ବିଯୁକ୍ତ ସାତ ଯାହା ବିଯୁକ୍ତ ବାରର ଡାହାଣ ପଟରେ ଅଛି ତେଣୁ ଏହା ବିଯୁକ୍ତ ବାର ଠାରୁ ବଡ଼ କିନ୍ତୁ ଏହା ଦୁଇ ଓ ଚାରିର ବାମ ପଟରେ ଅଛି

ଏହିପରି ସଂଖ୍ୟାଗୁଡ଼ିକୁ ଛୋଟ ସଂଖ୍ୟାରୁ ବଡ଼ ପର୍ଯ୍ୟନ୍ତ ବ୍ୟବସ୍ଥିତ କରି ଆମକୁ ଏକ କ୍ରମ ପ୍ରାପ୍ତ ହେଲା ସଂଖ୍ୟାଗୁଡ଼ିକୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ବଢ଼ିବା କ୍ରମରେ ବ୍ୟବସ୍ଥିତ କରିବା ଦ୍ୱାରା ପ୍ରାପ୍ତ ହୋଇଥିବା କ୍ରମକୁ ଆରୋହୀ କ୍ରମ କୁହାଯାଏ ଯଦି ଏହାକୁ ଆମେ ଓଲଟା କରି ଅର୍ଥାତ୍ ବଡ଼ରୁ ଛୋଟ ପର୍ଯ୍ୟନ୍ତ କମିବା କ୍ରମରେ ବ୍ୟବସ୍ଥିତ କରିବା ତେବେ ଏହାକୁ ଅବରୋହୀ କ୍ରମ କୁହାଯାଏ ଯେପରିକି ତୁମେ ଦେଖିପାରୁଛ ଏଠାରେ ଚାରି ସବୁଠାରୁ ବଡ଼ ସଂଖ୍ୟା ତେଣୁ ପ୍ରତିଯୋଗିତାର ବିଜୟ ହେବ ଦିନେଶ ଆଜି ଆମେ ଦେଖିଲେ ପୂର୍ଣ୍ଣାଙ୍କ ସମ୍ବନ୍ଧିତ କିଛି ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଏଥିସହିତ ସମ୍ବନ୍ଧିତ କିଛି ମିଥ୍ୟାଧାରଣା ଦେଖିବା